ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ ଭୁବନେଶ୍ୱର ଆମର କମିଶନର ସାର୍ ଯୋଉଟେ ବସନ୍ତି ଆମର ଡ୍ରାଇଭିଂ ସ୍କୁଲ ଯେଉଁ ଅଛି ଆମର ଚାରିଟା ଓଡ଼ିଶାରେ ତାକୁ ଯିଏ ହ୍ୟାଣ୍ଡେଲ୍ କରୁଛି ଯେଉଁ ପ୍ରିନ୍ସିପାଲ ସାର୍ ମାନେ ଗଭର୍ଣ୍ଣମେଣ୍ଟର ଯାହା ଯେଉଁ ସାର୍ ଟ୍ୟାକେଲ୍ କରୁଛି ଆମର ବିକାଶ ସାର୍ ସେଇ ଅଫିସ୍କି ଆସିଥିଲୁ। ଆମର ଏଇଟା ଅଛି କ୍ୟାପିଟାଲ ପୋଲିସ ଷ୍ଟେସନ ପଛପଟେ ଆମର ଡ୍ରାଇଭିଂ ଯେଉଁ ଟ୍ରେନିଂ ସ୍କୁଲର ଅଥରିଟି ଯେଉଁ ଜାଗାଟା। ତ ଆମର ଅବଜେକ୍ସନ୍ ଥିଲା ଯେ ଆକ୍ଚୁଆଲି ଡ୍ରାଇଭର ଭାଇମାନେ ଯାଉତି ଛତିଆ ଫେରି ଆସୁତି କାର ନମ୍ବର ପଡ଼ୁନି ଏଇଭଳିଆ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଥିଲା। ତ ସେ ବିଷୟରେ ଆସିଥିଲୁ ଆମେ ଡିସ୍କସନ୍ କରିବା ପାଇଁ। ଆଉ ଡିସ୍କସନ୍ରେ ଏହା ହେଲା ଯେଉଁଟାକି ଯାହାର 6 ମାସ ଅଛି ଲାଇସେନ୍ସ ଭ୍ୟାଲିଡ଼ିଟି 6 ମାସ ପୂର୍ବରୁ ବୁକିଂ କରିଦେଉତି ଆଉ ବର୍ଷେ ପୂର୍ବରୁ ବୁକିଂ କରୁତି ସେମାନେ ଭିଡ଼ିଓ ଜମେଇ ଦେଉତି କିନ୍ତୁ ଯାହାର ସରିଯାଇ ସେ ମାନେ ଯାଇପାରୁନି ଆଉ ଗଲେ ବି ତାକୁ ଫେରାଇ ଦିଆହେଉଛି ଯେଉଁଟାକି ବୁକିଂ ବି ତାଙ୍କର ହେଇପାରୁନି ଆଉ ଲେଟ୍ ଡିଲେ ହେଉଛି। ତ ସେ ତା'ର ଗୋଟେ ପୁରା ସମାଧାନ ପାଇଁ ଆମେ ଗୋଟେ ଆଲୋଚନା କଲୁ। ଟିସି ସାର୍ ମଧ୍ୟ ଆସିଥିଲେ ଆଉ ଆମର ଆଡ଼ିସନାଲ୍ ଟିସି ସାର୍ ଆଉ ବିକାଶ ସାର୍ ସମସ୍ତେ ଥିଲେ ଆଲୋଚନା ହେଲା। ତ ଇଏ ଫାଇନାଲ୍ ହେଲା ଯେ ଆଗାମୀ ଦିନରେ ଯେମିତି ସ୍ଲଟ୍ ବୁକିଂ ହୁଏ ଯେମିତିକି ନିଜେ ଅନଲାଇନ୍ରେ ବୁକିଂ କଲ ସ୍ଲଟ୍ ବୁକିଂ କଲ ଯେମିତିକି ଆର୍ଟିଓର ଯେମିତି ଯେଉଁ ଡ୍ରାଇଭିଂ ଯେମିତି ଟ୍ରେନିଂ ଜାତୀୟ ଲାଇସେନ୍ସ କଲାବେଳେ ଯେମିତି ସ୍ଲଟ୍ ବୁକିଂ ହୁଏ ଅମକ ତାରିଖ ତ ଅମକ ତାରିଖ ଦିନ ତୁମକୁ ଯିବାକୁ ପଡ଼ିବ। ତ ନିଜେ ବୁକିଂ କରିବେ ନିଜେ ସେଇଦିନ ସେମ୍ ଟାଇମ୍ରେ ଡେଟ୍ ପାଇଯିବେ। ଧର ମୋର ଲାଇସେନ୍ସ ଆଉ ମାସେ ଅଛି କି 15 ଦିନ ଅଛି ସରିବା ପାଇଁ ମୁଇଁ ବୁକିଂ କଲି ସ୍ଲଟ୍ ବୁକିଂ କଲି ସାଙ୍ଗେ ସାଙ୍ଗେ ମୋତେ ଡେଟ୍ ମିଳିଯିବ ଯେ ଏଇ ଡେଟ୍ରେ ମୁଇଁ ଯିବାକୁ ପଡ଼ିବ। ଆଉ ଯଦି ନ ଯିବେ ଫେର୍ ଫାଇନ୍ ଲାଗିବ କି ନହେଲେ ତ ଫେର୍ ମାସେ ସେଟା ଘୁଞ୍ଚାଯିବ ଯାହା ତା ପାଇଁ ଗୋଟେ ନିୟମ ରହିବ। କିନ୍ତୁ ଯେଉଁ ବୁକିଂର ଯେଉଁ ଟେନସନ୍ଟା ଆଉ ମାସେ ସେ କହିଛି 2026 ଟିକି ସେଇଟା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ବୁକିଂ ପ୍ରୋବ୍ଲେମ୍ ହେବନି ଆଉ ମାନେ ଯାହାର ବି ସରିବ ସେ ଠିକ୍ ବୁକିଂ କରିପାରିବ ସ୍ଲଟ୍ ବୁକିଂ କରିବ ନିଜ ହିସାବରେ ସେଇ ସ୍ଲଟ୍ ହିସାବରେ ଯାଇକିରି ଟ୍ରେନିଂ କରିକି ଆସିବେ। ଏଇଟା କ'ଣ ପାଇଁ ପ୍ରୋବ୍ଲେମ୍ ହେଉଥିଲା ଯାହାର ମାନେ ଲାଇସେନ୍ସ ସରୁଛି ସେମାନେ ଜାଗା ପାଉନାହାନ୍ତି କିନ୍ତୁ ଯେଉଁମାନଙ୍କର ଲାଇସେନ୍ସ ସରିନି ଭ୍ୟାଲିଡ଼ିଟି 6 ମାସ ବର୍ଷେ ଅଛି ସେମାନେ ଆଗୁଆ ଆସିକି ଜାଗାଟି ମାଡ଼ିବନ୍ତି ସେଇଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଆଗାମୀ ଦିନରେ ଏଇଟା କେମିତି ସମାଧାନ ହେବ ତା ପାଇଁ ଆଲୋଚନା ହେଲା ଆଉ ନିହାତି ସେଇଭଳିଆ ଯଦି ସ୍ଲଟ୍ ବୁକିଂ ସିଷ୍ଟମ୍ ହେଲେ ନିହାତି ସମାଧାନ ହେଇଯିବ ଆଉ କାହାରି ଅସୁବିଧା ରହିବନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ନମସ୍କାର। ଆମେ ଅଛୁ ଆମର ୱେଲଫେୟାର ଯେଉଁ ବୋର୍ଡ଼ ଅଫିସ୍ ଅଛି ଭୁବନେଶ୍ୱରରେ ସେଇଠି ଅଛୁ। ଆମେ ଆସିବାର କାରଣ ଥିଲା ଆଜି ଆମର କିଛି ଫର୍ମ ଥିଲା ଡିପୋଜିଟ୍ କରିବା ପାଇଁ ଡେଥ୍ ଫର୍ମ ଡିପୋଜିଟ୍ କଲୁ। ଖୋର୍ଦ୍ଧା ଜିଲ୍ଲାର ଗାଙ୍ଗୁଲି ଭାଇଙ୍କର ବି କିଛି ଫର୍ମ ଥିଲା ସେ ଡ୍ୟୁଟିରେ ଥିଲେ ଏଇଠି ଆସିକି ତାଙ୍କର ବି ଡିପୋଜିଟ୍ କରୁଥିଲେ। ତ ଭିଡ଼ିଓ ବନେଇବାର କାରଣ ହେଲା ଆମର ଦେବଗଡ଼ ଜିଲ୍ଲାର ବି ଗୋଟେ କେସ୍ ଅଛି ତାଙ୍କ ଆଧାର କାର୍ଡ଼ରେ ଗୋଟେ ନାଁ ଅଛି ଲାଇସେନ୍ସରେ ଗୋଟେ ନାଁ ଅଛି ମାନେ ଏଇଟା ଯଦି ପାତ୍ର ଟାଇଟଲ୍ ଅଛି ଆଉ ଗୋଟେ ନାୟକ ଟାଇଟଲ୍ ଅଛି ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ନିହାତି ଯଦି ସିଏ ବଞ୍ଚିଥିବା ଅବସ୍ଥାରେ ତାଙ୍କର ଯଦି ଆଫିଡେଭିଟ୍ ହେତା ଯେ କୁନା ପାତ୍ର ଆଉ କୁନା ନାୟକ ଗୋଟେ ସେମ୍ ପର୍ସନ୍ ବୋଲି ଯଦି ଗୋଟେ ଆଫିଡେଭିଟ୍ ଥାଇତା ତାହେଲେ ସେଇଟା ବି ହେଇଯାଆନ୍ତା କିନ୍ତୁ ସିଏ ତ ବର୍ତ୍ତମାନ ନାହାନ୍ତି ତାଙ୍କ ନାଁଟା ମାନେ ଉଲ୍ଟା ପାଲ୍ଟା ହେଇଯାଉଛି ଯେଉଁଟା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ପଇସା ମିଳିପାରୁନି। ତ ନିହାତି ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ। ଆମେ ବଞ୍ଚିଥିବା ପିରିୟଡ଼ରେ ଆମେ ଠିକ୍ ଥିବା ପିରିୟଡ଼ରେ ଆମେ ଯଦି ଆମ ଡକୁମେଣ୍ଟକୁ ଠିକ୍ କରିବାନି କାଲି ସକାଳେ ଆମେ ଯଦି ଅସୁବିଧା ହେଇଗଲା କେତେବେଳେ ଅସୁବିଧା କାହାକୁ ଜଣା ନାହିଁ ତ ଆପଣଙ୍କ ଘରେ କୌଣସି ଗାଡ଼ିର ବି ଇନ୍ସୁରାନ୍ସ ଥିଲେ ପାଇବେନି କି ଗଭର୍ଣ୍ଣମେଣ୍ଟର ଫେସିଲିଟି ପାଇବେନି। ଏଇଟା ପୁରା ଆପଣମାନେ ନିଜେ ହଇରାଣ ହେବେ। ତ ସେଥିପାଇଁ ଆଧାର କାର୍ଡ଼ରେ ଯାହା ବି ନାଁ ଥିବ ଯାହା ଟାଇଟେଲ୍ ଥିବ ଲାଇସେନ୍ସରେ ସେଇଆ ସେମ୍ ରହିବା ଦରକାର। ଆଧାର କାର୍ଡ଼ରେ ଯାହା ଲାଇସେନ୍ସରେ ତାହା ଭୋଟର ଆଇ ଡ଼ି କାର୍ଡ଼ ସେଇଆ ମାନେ ନାଁ ଆଉ ଟାଇଟେଲ୍ ସବୁ ଜିନିଷ ସେମ୍ ରହିବା କଥା। ଡେଟ୍ ଅଫ୍ ବାର୍ଥ ସବୁ ଜିନିଷ ଗୋଟେ ରହିବା କଥା। ଗୋଟେ ଯଦି ରହୁଛି ତାହେଲେ କୌଣସି ଅସୁବିଧା ହେବନି। ଯଦି ଗୋଟେ ନ ରହୁଛି ମାନେ ଆପଣଙ୍କ ପରିବାର ଲୋକ ବହୁତ ହଇରାଣ ହେବେ। ତ ନିହାତି ବେଳ ଥାଉ ଆମେ ନିଜେ ସବୁ ଡକୁମେଣ୍ଟକୁ କେମିତି ସମାନ କରିବା ତା'ର ପ୍ରୟାସ ଜାରି ରଖନ୍ତୁ। ତ ଭିଡ଼ିଓ ବନେଇକୁ ସେୟାର କରିବେ ସବୁଆଡ଼େ ସବୁ ଭାଇମାନେ ଯେମିତି ସଚେତନ ହେବେ। ଡ୍ରାଇଭର ଭାଇ ମାନେ ବୋଲି ନାହିଁ ଜନସାଧାରଣ ସମସ୍ତଙ୍କୁ ବି କୁହାଯାଉଛି ଯେହେତୁ ଜନସାଧାରଣ କାହାର ବାଇକ୍ଟେ ଅଛି ସେ ବି ଇନ୍ସୁରାନ୍ସର ପଇସା ପାଇବେ ଇଏ ହେଲା କି କାର୍ ଅଛି ପର୍ସନାଲ୍ କାର୍ କି କିଏ LIC କରିଛି ତ ସେତେବେଳେ ବି ଡକୁମେଣ୍ଟଟା ସେମ୍ ମାଗିବ। ଯଦି ଆପଣମାନଙ୍କର ଗୋଟେ ବେହେରା ଥିବ ଗୋଟେ ସାହୁ ଥିବ ଗୋଟେ ପଟେ କିଛି କୁମାର ଥିବ ଗୋଟେ ନଥିବ କୁମାର ସେଇଟା ଅସୁବିଧା ହେବ। ତ ୟା ପ୍ରତି ସମସ୍ତେ ଧ୍ୟାନ ଦେବେ ଆଉ ଅପଡ଼େଟ୍ କରିବେ। ଜୟ ଜଗନ୍ନାଥ ନମସ୍କାର।